ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଆମେ ସକାଳ 5:30ରୁ ଉଠି ଗାଧେଇ ପାଧେଇ ପଳେଇ ଆସିଥିଲୁ ଦୁଦୁରକୁଟ, ଯେଉଁଟା ଆମର ହିନ୍ଦୋଳ ବ୍ଲକରେ ଅଛି। ସେଠି ଜଗନ୍ନାଥଙ୍କ ମନ୍ଦିର ଅଛି ଆଉ ଶିବ ମନ୍ଦିର ଅଛି ଆଉ ଗୋଟେ ଭଲ ଯଜ୍ଞ ହେଉଥିଲା ଲକ୍ଷ୍ମୀ ନାରାୟଣଙ୍କର। ଆମେ ପୂଜା ସାରିକି ତାପରେ ପ୍ରସାଦ ଖାଇକି ବାହାରି ପଡ଼ିଥିଲୁ ମାମୁଁ ଘର। ମାମୁଁ ଘର ହେଉଛି ହିନ୍ଦୋଳ। ଆଉ ଫାଷ୍ଟ ମାମୁଁ ଘରକୁ ଯାଇକି ଆମେ ତୁଳସୀ ହୋଟେଲକୁ ଯାଇଥିଲୁ, ଯେଉଁଟା ଆମର ଲିଚୁ ଭାଇ କରିଛନ୍ତି। ଲିଚୁ ଭାଇ ଆଉ ବବଲୁ ଭାଇ ମିଶିକି କରିଛନ୍ତି। ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଇକି ଆମେ ବାହାରି ପଡ଼ିଲୁ ମାମୁଁଙ୍କ ଘରକୁ। ସେଇଠି ମାଇଁଙ୍କ ହାତ ତିଆରି କଖାରୁ ଫୁଲର ବରା ଖାଇଲୁ ଆଉ ବଢ଼ିଆ ଖଟିଟେ ମାରିଲୁ। ତାପରେ ମଝିଆ ମାଇଁଙ୍କ ଘରକୁ ଗଲୁ। ଦେଖନ୍ତୁ, ଏ ଦୁଇ ଜଣ କେମିତି କୁକୁଡ଼ା ପଛରେ ଦୌଡ଼ୁଛନ୍ତି। ତାପରେ ଆସିକି ଟିକେ ବାଡ଼ି ବଗିଚା ବୁଲିଲୁ। ସାରୁ ଗଛ ବହୁତ ଦେଖିବାରୁ ଲୋଭ ଲାଗିଲା। ମାଇଁଙ୍କୁ ଆମେ କହିଦେଲୁ, "ମାଇଁ, ଟିକେ ସାରୁ ଗଛ କାଟିକି ଦେଇଦିଅ, ଆମେ ଗଲେ ଗୋଟେ ଭଲ ରୋଷେଇ କରିବୁ, ଶାଗ କରିବୁ ଗୋଟେ।" ତାପରେ ଲିପି ନାନୀ ଆଉ ମୁଁ ମିଶିକି ସବୁ ସାରୁ ପତ୍ର ଗୁଡ଼ାକ ଆଣିଲୁ ଆଉ ବାଡ଼ି ବୁଲିଲୁ। ବାଡ଼ିରେ ଯେତେ ସବୁ ଭଲ ଭଲ ଜିନିଷ ଥିଲା, ସବୁ ଆଣିଦେଲୁ। ତାପରେ ଆମେ ବାହାରିକି ପଳେଇ ଆସିଲୁ ମମି ମାଉସୀଙ୍କ ଘରକୁ। ମମି ମାଉସୀ ଆମକୁ ଦେଖି ଏତେ ଖୁସି ହେଇଗଲା, ସେ କ'ଣ କରିବ କି ଜାଣିପାରିଲା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆମ ପାଇଁ ମ୍ୟାଗି ଆଉ ଚା ବନେଇଦେଲେ। ଆମେ ଖାଇକି ରିଟର୍ନ କରିଦେଲୁ। ଜୟ ଜଗନ୍ନାଥ।